ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ। ଯଜ୍ଞ କାର୍ଯ୍ୟ ସମାପ୍ତ କଲେ। ଆଜି ଋଗ୍ବେଦର ପ୍ରଥମ ମଣ୍ଡଳ 121 ସୂକ୍ତର ନବମ ମନ୍ତ୍ର, ତାର ସାଧାରଣ ଅର୍ଥ ମୁଁ କହୁଛି, ମନ୍ତ୍ର ପଢ଼ିବାର ଆବଶ୍ୟକତା ନାହିଁ। ପ୍ରଥମ କଥା ହେଉଛି, ଆମେ ଦେଖୁଛେ ସଂସାରରେ ଏଇ ଯେଉଁ ଚକ୍ର ଚାଲିଛି, ଚକ୍ର କହୁଛେ ନା, ଚକ୍ରଟା କ'ଣ ହୁଏ? ଯେଉଁ ଯେଉଁ ଜିନିଷଟା ଉପରେ ଥାଏ, ଯେଉଁ ଅରଟା ଉପରେ ଥାଏ, ସେଇଟା ପୁଣି ତଳକୁ ଆସେ, ପୁଣି ତଳଟା ଉପରକୁ ଯାଏ। ପରମାତ୍ମା ଏମିତି ଗୋଟେ ଚକ୍ର ଚଳେଇଛନ୍ତି, ତାର କେବେ ବନ୍ଦ ନାହିଁ। ଆମ ତିଆରି ଜିନିଷର ଭୁଲ ଭାଲ ଅଛି, ଅସୁବିଧା ଅଛି, ରିପେୟାରିଂ ଅଛି, କିନ୍ତୁ ପରମାତ୍ମାଙ୍କ ଜିନିଷର ରିପେୟାରିଂ ନାହିଁ। ପାଖାପାଖି 200 କୋଟି ବର୍ଷ ହେଲା ଏ ସୃଷ୍ଟିରେ ସୂର୍ଯ୍ୟ ଆଲୋକ ଦେଉଛି, ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲୁଛି, ଗ୍ରହକୁ କେନ୍ଦ୍ର କରି ଉପଗ୍ରହ ବୁଲୁଛି। କେବେ ତ୍ରୁଟି ବିଚ୍ୟୁତି ଦେଖା ହେଇଛି? ଅମାବାସ୍ୟା ପରେ ଆଉ ଗୋଟେ ଅମାବାସ୍ୟା ପଳେଇ ଆସିଛି କି ପୂର୍ଣ୍ଣିମା ପରେ ଆଉ ଗୋଟେ ପୂର୍ଣ୍ଣିମା ଆସିଛି? କେବେ ନାହିଁ, ନିରନ୍ତର। ଆମ ପୂର୍ବରୁ ହଜାର ହଜାର ଲୋକ ଗଲେଣି, କୋଟି କୋଟି ଲୋକ ଗଲେଣି, ଆମେ ବି କୋଟି କୋଟି ଲୋକ ଯିବା। ଏ କଥା କହିବାର ମୂଳ ଉଦ୍ଦେଶ୍ୟ ହେଉଛି, ମନ୍ତ୍ରରେ କହୁଛି ସୂର୍ଯ୍ୟ ଯେମିତି ପ୍ରକାଶ ଦ୍ୱାରା, ସୂର୍ଯ୍ୟଙ୍କର ପ୍ରକାଶ ଦ୍ୱାରା, ଆଲୋକ ଦ୍ୱାରା, ସୂର୍ଯ୍ୟଙ୍କ ପ୍ରକାଶରୁ କେଉଁ ଜଳକୁ ସେ ଆକର୍ଷିତ କରି ନେଉଛନ୍ତି, କେବଳ ଜଳକୁ ନେଉଛନ୍ତି। କେବେ ସୂର୍ଯ୍ୟ କେବେ କାଦୁଅକୁ ନେଇନି କିମ୍ବା କୌଣସି ପତ୍ରକୁ ନେଇନି। ଦେଖିବ, ପତ୍ର ଠୁଙ୍ଗା ଭିତରେ ବି ଯଦି ଥାଏ କାଦୁଅ ଥିବ, ପତ୍ର ଲକ୍ଷ୍ୟ କରିଥିବ, ସେ ପାଣିଟାକୁ କେବଳ ଶୋଷି ନେବେ। ଦେଖିବ, ପତ୍ରଟା ଥିବ, କାଦୁଅ ଥିବ। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ସୂର୍ଯ୍ୟ ପାଖରେ ଆଲୋକ ଅଛି। ଯାହାଙ୍କ ପାଖରେ ବିଦ୍ୟା ଅଛି, ବୁଦ୍ଧି ଅଛି, ବିଚାର ଅଛି, ଚିନ୍ତନ ଅଛି, ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ତାଙ୍କ ପାଖରେ ଥିବା ଭଲ ଗୁଣ ଗୁଡ଼ିକୁ ନେଇ ଆସିବା। ଆମେ ସେଥିପାଇଁ ଜ୍ଞାନକୁ ଜଳ ସହିତ ସମ୍ପର୍କ କରାହେଇଛି। ଜ୍ଞାନ ଯେମିତି ତରଳ ତଳକୁ ଯାଏ ନା କ'ଣ, ଜଳ ଯେମିତି ତରଳ ତଳକୁ ଯାଏ, ଜ୍ଞାନ ସେମିତି ସେ କ'ଣ କରେ? ଉପରୁ ତଳକୁ ଆସେ। ଗୁରୁଠାରୁ ଶିଷ୍ୟକୁ ଆସେ ନା ଶିଷ୍ୟଠାରୁ ଗୁରୁକୁ ଯାଏ? ଉପରୁ ତଳକୁ ଆସେ। ଜଳକୁ ତୁମେ ଯେଉଁ ଢାଳ, ସେ ତଳକୁ ଯିବ। ଏଇ ଯେଉଁ ଜିନିଷକୁ ଚିନ୍ତନ କଲା ପରେ ସେ କ'ଣ କରୁଛନ୍ତି ନା, ଜଳ ଗୁଡ଼ିକ ଭିତରୁ କେବଳ ଜଳକୁ ନେଉଛନ୍ତି, ନେଇ ତାକୁ କ'ଣ କରୁଛନ୍ତି ନା, ତାକୁ ପୁଣି ମେଘରେ ପରିଣତ କରୁଛନ୍ତି। ସୂର୍ଯ୍ୟ ତାକୁ ସ୍ୱୟଂ ରଖୁନାହାନ୍ତି, କାରଣ ସେ ଜାଣିଛନ୍ତି ଏ ଜିନିଷ ଗୁଡ଼ିକ ମୋର ଯେଉଁ ଗ୍ରହଣ କରିଛି ଏ ମୋର ନୁହେଁ। ମୁଁ ୟାକୁ ଗ୍ରହଣ କରିସାରିଲା ପରେ କ'ଣ କରିବି ନା, ପୁଣି ସାରା ଜଗତକୁ ଶସ୍ୟମୟ କରିବା ପାଇଁ ପୁଣି ବର୍ଷାରେ ଦେଇଦେବି। ବର୍ଷଣ କରୁଥିଲା ବେଳେ ସେ କେବେ ଚିନ୍ତନ କରିନାହାନ୍ତି ମୁଁ କେଉଁଠି ଦେବି, କେଉଁଠି ଦେବିନି। ସମାଜରେ ଅନେକ ଜିନିଷ ବନ୍ଦ ହେଇଗଲା। ତାର ମୂଳ କାରଣ ହେଉଛି, କିଛି ଲୋକ କହିଲେ ମୋର ଶିଷ୍ୟ ହେଲେ ଦେବି, ମୋର ଭକ୍ତ ହେଲେ ଦେବି, ମୋର ଅନୁଯାୟୀ ହେଲେ ଦେବି, ମୋ ଗୁରୁଙ୍କର ଆଶ୍ରୟ ନେଲେ ଦେବି। ତମେ ଆମ ଭକ୍ତ ସମ୍ପ୍ରଦାୟର ଭକ୍ତ ହେଲେ ତମକୁ ଯାଇ କହିବି, ନହେଲେ ତମକୁ କହିପାରିବିନି। ଜଣେ ଗୁରୁଙ୍କୁ ଜଣେ ପ୍ରଶ୍ନ ପଚାରୁଛି ଯେ ଆଜ୍ଞା, ଏ ଆତ୍ମା ପରମାତ୍ମା ସମ୍ପର୍କରେ। ନା, ତୁମେ ଆଗେ ଦୀକ୍ଷା ନେଲେ ମୁଁ ତୁମକୁ କହିବି। ଇଏ ବିଚାର ସବୁ ଭୁଲ ହେଇଗଲା। ଜାଣିଲା ପରେ ଜଣେ ଦକ୍ଷ ହେବ ନା ଦକ୍ଷ ହେଲେ ଜାଣିବ? ସମାଜ ଭୁଲ ହେଇଗଲା ଏଇଥିପାଇଁ, ଦଳେ ଅଦକ୍ଷ ଲୋକ ଭକ୍ତ ହେଇଗଲେ। ସେ ଯେତେବେଳେ ଜାଣିବ ତାଙ୍କ ଠାକୁର କେମିତି, ତାଙ୍କ ଭକ୍ତି କେମିତି, ସବୁ ଜାଣି ସାରିଲା ପରେ ସେ ଦକ୍ଷ ହେବ। ଦକ୍ଷ ହେଲା ପରେ ସେ ନିଶ୍ଚିତ ଜାଣିବ। ତେଣୁ ସେଥିପାଇଁ ପରମ ସୂର୍ଯ୍ୟ ଯେମିତି ଜଳୀୟ ଅଂଶକୁ ନେଇ ସାରା ଜଗତକୁ ପୁଣି ବର୍ଷା ପ୍ରଦାନ କରୁଛନ୍ତି, ବର୍ଷା ପ୍ରଦାନ କଲାବେଳେ କେଉଁଠି ଦେବା ନ ଦେବା ବର୍ଷଣ କରିଯାଉଛନ୍ତି। ଯେଉଁଠି ଥିବ ଭୂମି ଉର୍ବର ଥିବ, ସେ ଜଳକୁ ରଖିବ, ଯେଉଁଠି ପଡ଼ିଆ ଥିବ ଭାସିଯିବ। ଜଣେ ଲୋକ ଜଣେ ଗୁରୁଙ୍କ ପାଖରେ ପଚାରିଲା, ଅତି ସଂକ୍ଷେପରେ କହୁଛି। ସେ କହିଲା, ଗୁରୁଦେବ, ମୋର ଯୋଡ଼ିଏ ପୁଅ, ମୁଁ ସେମାନଙ୍କୁ ସମାନ ସଂସ୍କାର ଦେଇଛି, ସମସ୍ତଙ୍କୁ ସମାନ ସ୍କୁଲରେ ପଢ଼େଇଛି, ସମାନ ଗୁରୁଙ୍କଠାରେ ପଢ଼େଇଛି, ସମାନ ପାଠ ପଢ଼େଇଛି, କିନ୍ତୁ ଜଣେ ଭଲ ମଣିଷ ହେଲା, ଆଉ ଜଣେ ଏତେ ବାଳୁଙ୍ଗା କାହିଁକି ହେଲା? ଗୁରୁ କହିଲେ, 2 3 ଦିନ ପରେ ତୁ ଆସିବୁ, ଯା। 2 4 ଦିନ ପରେ ଦିନେ ଗଲା। ଗଲାବେଳକୁ ଗୁରୁ ଗୋଟେ ନଦୀ ପାଖରେ ବସିଛନ୍ତି। ନଦୀ ପାଖରେ, ପୁରା ନଦୀ ପାଖରେ ଯେଉଁ ପଥର ଜିନିଷ ଗୋଡ଼ ହାତ ଧୁଅନ୍ତି, ସେଇଠି ବସିଛନ୍ତି। ଇଏ ଯାଇ ପହଞ୍ଚି ନମସ୍କାର କରି କହିଲା, ସାର୍ ଆଜ୍ଞା, ମୋ ଉତ୍ତରଟେ ଦେବେ ପା ପିଲାମାନେ କହିଥିଲି, କ'ଣ କଲେ ମୋ ପିଲାଟା ଭଲ ହେବ? ସେ ଭିତରକୁ ପଶିଗଲେ, ଆଞ୍ଜୁଳାରେ ଗୋଡ଼େ ଜିନିଷ ଉଠେଇ ଆଣିଲେ। ସେଥିରେ ବାଲି ଉଠିଲା, ପଥର ଉଠିଲା, ଗୋଟେ ଛିଡ଼ା କପଡ଼ାଟେ ପଡ଼ିଥିଲା, ସେ ବି ଉଠି ଆଇଲା। ବୁଝିଲା, ଛିଡ଼ା କପଡ଼ାଟେ ଥିଲା, ଉଠି ଆସିଲା। ଏଠି ତ ପଚାରିଲେ, କହିଲେ, ଦେଖ, ମୋ ପାଣିଟା ତ ବାହାରିଗଲା। ବୋଲେ ଧୀରେ ଧୀରେ ପାଣି ସବୁ ଖସିଗଲା, ହାତରେ ରହିଲା କ'ଣ? ବାଲି ପଥର, କପଡ଼ା। କହିଲେ ବାଲି ଦେଖିବ କିଛି ସମୟ ପରେ ଦେଖିବ ଏ ବାଲିଟା ଶୁଖିଯିବ, ତା ପୂର୍ବାବସ୍ଥାକୁ ଫେରିଆସିବ। କପଡ଼ାଟି ପାଣି ଅଛି, ତାକୁ ଚିପୁଡ଼ିଲେ ଯାଇକି ସେ ଛାଡ଼ିବ। ପଥର ଜୀବନ ସାରା ଗଲେ ବି ତା ଭିତରୁ ପାଣି ପଶିବନି। ଗୋଟିଏ ଜଳ ଭିତରେ ପଡ଼ିଥିବା ତିନିଟା ଜିନିଷ ଅସମାନ କାହିଁକି ହେଲା? ସବୁ ଜଳ ଭିତରେ ପାଣି ଭିତରେ ବୁଡ଼ିକି ଥିଲେ ନା ନାହିଁ? ତିନିଟା ଯାକ ଅସମାନ କେମିତି ହେଲେ? ତମେ କାହିଁ ଭାବୁଛ ତୁମର ତିନିଟା ଯାକ ସନ୍ତାନ ସମାନ ହେବେ ବୋଲି? ତୁମେ ତ ସମାନ ଦିନରେ ଜନ୍ମ ଦେଇନଥିଲ, ସମାନ ଚିନ୍ତାରେ ବି ଜନ୍ମ ଦେଇନଥିଲ, ସମାନ ଭାବିକି ମଧ୍ୟ ଜନ୍ମ ଦେଇନଥିଲ। ତିନିଟା ଯାକ ସମାନ କେମିତି ହେବେ? ତେଣୁ ତିନିଟାରେ କିଛି ପାର୍ଥକ୍ୟ ରହିବ। ତମେ ଭାବୁଛ ତିନି ଯାକ ସମାନ ହୁଅନ୍ତୁ। ତମେ କାହିଁ ଭାବୁଛ ଯେ ସେମିତି ଉଦ୍ୟାନ ହେଲେ ଲୋକେ ଦେଖିବେ? ବଗିଚାରେ ବିଭିନ୍ନ ପ୍ରକାର ଫୁଲ ରହିଲେ ଲୋକ ଦେଖିବେ ନା ଗୋଟେ ପ୍ରକାର ଫୁଲ ରହିବେ? କିନ୍ତୁ ତୁମକୁ ତିଆରି କରିବାକୁ ପଡ଼େ। କେମିତି ନା ବାଲି ଶୁଖି ଯାଉଛି, ତେଣୁ ଶୁଖିଲା ହେଲେ ସେ କେମିତି କାମ ଲଗେଇବ? ତ କାମ ଲଗେଇବ। ତମେ ଆଗେ ପିତାମାତା ଦୁଇ ଜଣ ଆଗେ ବାଲି ପରି ହୁଅ। ପାଣିରେ ରହିଲେ ଓଦା ହେବ, ଉପରକୁ ଆସିଲେ ଶୁଖିଲା ହେବ। ଅର୍ଥ ତୁମର ଚିନ୍ତାଧାରା ପିଲାମାନଙ୍କ ଉପରେ ଜୋର ଜବରଦସ୍ତି ପକାଅ ନା। ସେମାନଙ୍କ ସମୟରେ ସେମିତି ଯେମିତି ତାକୁ କେବଳ ଭଲ ମଣିଷ ହେବା ପାଇଁ କୁହ। ନମ୍ବର 2, ଯିଏ ଜଳ ନେଇପାରିବ, କିଏ କପଡ଼ା ନେଇପାରିଲା, ସିଏ ତୁମ ବଡ଼ ପିଲାଟି ତୁମ ଜ୍ଞାନକୁ ନେଇପାରିଲା, ସେ ଭଲ ହେଇଗଲା। ତୁମ ସାନ ପିଲାଟି ପଥର ଭଳି ତାର ହୃଦୟ, ସେ ଗ୍ରହଣ କରିପାରିଲାନି, ତା ଭିତରୁ ପାଣି ଗଲାନି। ତେଣୁ ତୁମର କାମ କ'ଣ ନା ତାକୁ ଖଣ୍ଡ ଖଣ୍ଡ କରି ତାକୁ ଯଦି ଭଲ କାମରେ ତୁମେ ଲଗାଇଦେବ, ତାକୁ ଯଦି ତୁମେ ଘର ଭିତରେ ପକାଇଦେବ କି ତାକୁ ଯଦି ଭଲ କାମ ତା ଦ୍ୱାରା ଯେଉଁ କାମ, ତା ଦ୍ୱାରା ଖେଳ ହେବ କି ଗୀତ ହେବ କି ତାର ଅନ୍ୟ କୃଷି କାମ ହେବ, ତାକୁ ସେଇ କାମ ଲଗାଉନ। ତାକୁ କାହିଁ ଭାବୁଛୁ ତୁ ମୋ ସାଗର ଚାଲ? ଇଏ ବଡ଼ ବିଚିତ୍ର କଥା। ଏ ଦୁନିଆରେ କେବଳ ପାଠ ପଢ଼ିବାଟା ଭଲ, ଖେଳିବାଟା ଖରାପ କି? କେବଳ ଖେଳିବାଟା ଭଲ ବା ସଙ୍ଗୀତ ବିଦ୍ୟା ଖରାପ କି? ଯଦି ଜଣେ ଅନ୍ୟ ବାଟରେ ଯାଉଛି, ତା ଭିତରେ ସମ୍ଭାବନାକୁ ଦେଖ। ସେ ବୁଝିଗଲା ମୋର କଥା। ପରମାତ୍ମା ଏ ସାରା ସଂସାରରେ ଚାରିଆଡ଼େ ଦେଉ ବର୍ଷା କହୁଛନ୍ତି, ଯାହାର ଉର୍ବର ଥିବ ସେ ବର୍ଷା ରଖିବ। ତାର ପର ଉଦାହରଣ ଦେଲା, ଏଇଟା ବାଚକ ଲୁପ୍ତ ଉପମା ଅଳଙ୍କାର ଉଦାହରଣ ଦେଲା। ସେମିତି ମୁଁ ଯେଉଁ ଜ୍ଞାନ ପାଇଛି କି ସଂସାର ଜ୍ଞାନୀମାନେ ଯେଉଁ ଜ୍ଞାନ ପାଇଛନ୍ତି, ସେ ନିଜସ୍ୱ ଜ୍ଞାନ ନା ସଂଗୃହୀତ ଜ୍ଞାନ? ସଂଗୃହୀତ ଜ୍ଞାନ। ଋଷି ମୁନି ଆଚାର୍ଯ୍ୟମାନେ ଯାହା ଲେଖିଥିଲେ, ପଢ଼ିକି ବୁଝିକି ଗୁରୁଚରଣରେ ବସିକି ଆମେ ଜାଣିଛେ। ଆମେ ଯେଉଁ ଜ୍ଞାନକୁ ପ୍ରାପ୍ତ ହେଲେ, ଆମର କାମ ହେଉଛି ଲୋକମାନଙ୍କୁ ଦିଆଯାଉ। ଲୋକମାନେ କାହିଁକି ଭଲ ହେଲେଣି ତା ପଛରେ ପଡ଼ିବା ଆମର ଆବଶ୍ୟକତା ନାହିଁ। ମୋ କଥା, କାହାର କେଉଁ ଗୁଣ ଅଛି? ଯଦି ଜଣେ ଲୋକ ଯଜ୍ଞ କାର୍ଯ୍ୟରେ ଭଲ ମନ୍ତ୍ର ପଢ଼ିପାରୁଛି, ତାକୁ ମନ୍ତ୍ର ପଢ଼ିବାରେ ଛାଡ଼ି ଦିଆଯାଉ। ଆଉ ଜଣେ ଲୋକ ଭଲ ବୁଝିପାରୁଛି, ତାକୁ ବୁଝେଇ ଦିଆଯାଉ। ଆଉ ଜଣେ ଲୋକ ଭଲ ବୁଝାଇ ପାରୁଛି, ତାକୁ ମଧ୍ୟ ତା ଶାସ୍ତ୍ର ଦିଆଯାଉ, ତୁ ଏଇଭଳି ଏଇଭଳି ବୁଝା। ମନେକର ଯେଉଁମାନେ ବୁଝାଇ ପାରୁଛନ୍ତି, ତାକୁ ବୁଝେଇବାର ଗ୍ରନ୍ଥ ଦେଇଦେଲେ ସେ ଆହୁରି 5ଟା ଉଦାହରଣ ଦେଇ ଲୋକଙ୍କୁ ବୁଝେଇଦେବେ। ଜଣେ ଲୋକ ବୁଝିପାରୁଛି, ସେ ବୁଝୁ। ସେ ଦରକାର ପଡ଼ିଲେ ସେ କହିବ ଅମକେଇ ଅମକେଇ ବିଦ୍ୱାନ ୟା ଲେଖିଥିଲେ, ସେ ୟା ଲେଖିଥିଲେ। ସଂସାରରେ ସମସ୍ତେ ସମାନ ହେବେ ନାହିଁ। ପରମାତ୍ମା ସମସ୍ତଙ୍କୁ ସମାନ କରିନାହାନ୍ତି। ପରମାତ୍ମା ସମସ୍ତଙ୍କ ମୁହଁ ସମାନ କରିଛନ୍ତି, ପରମାତ୍ମା ସମସ୍ତଙ୍କ ସ୍ୱର ସମାନ କରିଛନ୍ତି, ପରମାତ୍ମା ସେମାନଙ୍କର ଭାବନା ସମାନ କରିଛନ୍ତି। ସମସ୍ତେ କେମିତି ସମାନ ହେବେ? ସେଥିପାଇଁ କହିଲେ, ସୂର୍ଯ୍ୟ ଯେମିତି ଜଳ ଗ୍ରହଣ କରି ସାରା ଜଗତରେ ଦେବା ଦ୍ୱାରା ସମସ୍ତେ ଶସ୍ୟ ଶ୍ୟାମଳା ହେଉଛନ୍ତି। ସୂର୍ଯ୍ୟ ଯଦି ଭାବନ୍ତେ ମୁଁ ତ ଜଳ ସମାନ ଦେଉଛି, ଲିମ୍ବର କାହିଁ ପିତା ହେଉଛି, ଆମ୍ବଟା କାହିଁ ମିଠା ହେଉଛି, କି ଲିମ୍ବ ମଞ୍ଜିଟାର ବା ପିତା ଗୁଣ ଅଛି, ଆମ୍ବ ମଞ୍ଜିଟାର ବା କି ଗୁଣ ଅଛି, ବିଚାର କରିବା ଦରକାର। ଇଏ ସବୁ ସମୟ ଚିନ୍ତନ କରିବା। ଗୋଟିଏ ସମାଜରେ ଭଲ ଭାବରେ ଚିନ୍ତା କର। ଆଚ୍ଛା, ତୁମେ ଲାଉ ଗଛ ଲଗେଇଥିବ, କଖାରୁ ଗଛ ଲଗେଇଥିବ, 5ଟା କଖାରୁ ଘିନି ଆସିବା, ସବୁ ସମାନ ଓଜନ ରହିବ? ଓଜନ ସମାନ ରହିବ କି? ଆକାର ସମାନ ରହିବ କି? ତୁମେ ତ ଗୋଟିଏ ମଞ୍ଜି ପୁତିଲ, ଅନ୍ୟ କାହିଁ ହେଲା? ଆରେ, କର୍ମ ଆମେ ଏକା କଲେ ବି ଫଳ ଅଲଗା ପ୍ରକାର ହେବ। ମୁଁ ଯାହା କହୁଛି ବର୍ତ୍ତମାନ ତ କହିବି, ମୁଁ ଯାହା କହିଲି ତାକୁ ଲେଖିକି ଆଣ, ସମସ୍ତେ ସମାନ ଲେଖିବ? ମାଷ୍ଟର ତ ଜଣେ ପଢ଼ଉଛି, ସରଳତା କାହିଁ ଅଲଗା ଲେଖା ହେଉଛି? ଇଏ ଗୋଟେ ବିଚିତ୍ର ଜିନିଷ ଯେ ସମସ୍ତେ ସମାନ ହୁଅନ୍ତୁ। ସମସ୍ତେ ସମାନ ହେଇପାରିବେ ନାହିଁ। ଇଏ ମୁଣ୍ଡରେ ରଖ, ସମସ୍ତେ ସମାନ ହେଇପାରିବେନି। ମୁଁ ବୁଝେଇଦେଲି। ସମସ୍ତେ ବର୍ତ୍ତମାନ ଯଦି କହିବି ସରସ୍ୱତୀ ପ୍ରାର୍ଥନା ଉପାସନା 8 ଜଣ ସମସ୍ତେ ପଢ଼, ସମସ୍ତେ ସମାନ ପଢ଼ିବେ? ଏଣୁ ଆମେ ବର୍ତ୍ତମାନ କଥା ହେଉଛି, ନିଜ ଭିତରେ ଥିବା ସମ୍ଭାବନାକୁ ଆମେ ଦେଖିବା, କାହା ପାଖରେ କ'ଣ ଅଛି, ତାକୁ ସେଇଭଳି କାର୍ଯ୍ୟରେ ଲଗାଯାଉ। ଲଗାଇଲେ ସେ ବି ସମାଜର ଉପକାର କରିବ। ସମାଜର କୌଣସି ଲୋକ ଅଦରକାରୀ ନୁହନ୍ତି। ଯେମିତି ସାଇକେଲରେ ଗୋଟେ ଭଲ୍ଟି ଗୋଟେ, ତାର ଦାମ କେତେ? 50 ପଇସାର ଟଙ୍କାଟେ। କିନ୍ତୁ ତୁମ 3000 ଟଙ୍କାର ସାଇକେଲ ଯଦି ସେଇଟା ଖରାପ ହେଇଥିବ, ବେକାର। ସେଇଟା ଅଦରକାରୀ ନୁହେଁ, ସେଇଟା ଦରକାରୀ। ସବୁ ଅଦରକାରୀକୁ ମଧ୍ୟ ବେଳେବେଳେ ଦରକାରୀ କରାଯାଏ। ତେଣୁ ସେଥିପାଇଁ ବର୍ଷା ଯେମିତି, ସୂର୍ଯ୍ୟ ଯେମିତି ଆଲୋକ ଆମଠାରୁ କ'ଣ ଜଳୀୟ ଅଂଶ ବାଷ୍ପ ନେଇ ପୁଣି ବର୍ଷା ଦ୍ୱାରା ଦେଉଛନ୍ତି, ଜ୍ଞାନୀ ଲୋକମାନଙ୍କର ପ୍ରଥମ କାମ ହେଉଛି ତୁମେ ନିରନ୍ତର ଜ୍ଞାନ ପ୍ରଦାନ କର, ଯାହା ଭିତରେ ଯେଉଁ ସମ୍ଭାବନା ଅଛି ତାକୁ ତିଆରି କର। ସମସ୍ତେ ବେଦମନ୍ତ୍ର ବ୍ୟାଖ୍ୟା କରିପାରିବେନି। ପଣ୍ଡିତ ଲେଖରାମଙ୍କ ଉଦାହରଣ ଦେବ, ବହୁତ କଥା ଅଛି। ସେ ଯେମିତି ପ୍ରଚାର କରୁଥିଲେ ଅନ୍ୟ କେହି ପ୍ରଚାର କରିପାରିବେନି। କିଛି ଲୋକ ବେଦର ବ୍ୟାଖ୍ୟା ଯେମିତି ସ୍ୱାମୀ ଜଗଦୀଶ୍ୱରାନନ୍ଦ କରିଛନ୍ତି ଆମେ କରିପାରିବୁନି। ପ୍ରତ୍ୟେକ ଲୋକଙ୍କ ପାଖରେ ପରମାତ୍ମା କିଛି ସ୍ୱତନ୍ତ୍ର ଗୁଣ ଅଛି, ସେ ଗୁଣକୁ ବଢ଼ିବାକୁ ଚେଷ୍ଟା କରିବା ହିଁ ହେଉଛି ପ୍ରକୃତ ବିଦ୍ୟାର ଲକ୍ଷଣ। ଏମିତି ଚେଷ୍ଟା କଲେ ସମାଜର ବିବିଧ ଲୋକ ଭଲ ହେବ। ବହୁତ ଧନ୍ୟବାଦ। ଓମ୍ ଦେବ।